ଆସିବେନି। ଆରେ, କାହିଁକି ସାପ ସାପ ଚିତ୍କାର କରୁଛ? ମୁଁ କିଛି ବୁଝିପାରୁନି। ଏ ଦେଖ, ସାପ, ସାପ ଦେଖ। କୋଉଠି, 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 କୋଉଠି ସାପ? କାଇଁ, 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 କାଇଁ? ଘର ଭିତରେ ବହୁତ ବଡ ସାପ। ଆରେ, କାହିଁକି ସେ ମିଛ କଥା କହି ମୋତେ ଡରଉଛ କହିଲ? ତମର ସାପ କୁଆଡେ ଆସିବ? ମୁଁ ତ ମିଛ ବୋଲି ଭାବୁଛ ନା? ମୁଁ କଣ କେବେ ମିଛ କହେ? ଠିକ ଅଛି, ତମେ ଯଦି ସତ କୁହ ତାହେଲେ ଏଠି ଠିଆ ହେଇ ଥାଅ, ମୁଁ ଏଇ ଗଲି ଆଉ। ନାଇଁ, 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 ତମେ ସେ ସାପକୁ ଛାଡ଼ିବିନି। ତମେ ଗୋଟେ କାମ କର, ସ୍ନେକ୍ ହେଲ୍ପଲାଇନ୍ ଫୋନ କର, ସାପ ଧରିକି ନେଇଯିବେ। କଣ ହେଲା? ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ? ହସ ତ କଣ? ହସ ବନ୍ଦ କର। ଏ ହସ କଥା କଣ? ହସିବି ତ କଣ ବସି କାନ୍ଦିବି ନା କଣ? କୋଉଟା ହସ କଥା କହିଲ? ଆଉ ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି, ସେମାନେ ଆସି ସାପ ଧରିବେ? ସେମାନେ କଣ ମୋଠୁ ଅତି ସହଜରେ ସାପ ଧରିପାରିବେ? ମାନେ? କଣ ଯେ କହିବି ତମକୁ। କଣ? ମୋ ବାପା ମା କି ଘଡି ମୂଳରେ ମୋ ନାଁ ଦେଇଥିଲେ କେଜାଣି, ଶିବଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଶିବ ସାପକୁ ବେକରେ ଗୁଡେଇକି ବୁଲୁଥିଲେ, ମୁଁ ବି ଦେହରେ ଗୁଡେଇକି ବୁଲେ। କାହିଁକି ମିଛ କଥା କହୁଛ ମ? ସେ ଆଖିରେ ଦେଖିନ ବୋଲି ବିଶ୍ୱାସ କରୁନ ନା ଆଉ। ଆରେ, ମୋ ଚାକିରି ସିନା ଫରେଷ୍ଟ ରେଞ୍ଜର, ହେଲେ ମୋ ନିଶା ହେଲା ଜଙ୍ଗଲ ଭିତରେ ସାପ ଧରିବା। ସାପକୁ ଦେହରେ ଧରି ଗୁଡେଇକି ବୁଲିବା କି ମଜା! ସେ କହିଲେ ବି ତମ କଥାକୁ ମୁଁ ବିଶ୍ୱାସ କରିବିନି। ଆଖିରେ ଦେଖିଲେ ବିଶ୍ୱାସ କରିବ ତ? ଏଠି ଥାଉ, ମୁଁ ଗଲି ଆଉ। ନାଇଁ, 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 ତମେ ସେ ସାପକୁ ଛାଡ଼ିବିନି। କାହିଁକି ଛାଡ଼ିବନି? ସାପ ସମସ୍ତଙ୍କର ଶତ୍ରୁ, ହେଲେ ସାପ ହଉଛି ତମ ସ୍ୱାମୀର ମିତ୍ର। ତମେ ଯେତେ କହିଲେ ବି ସାପ ପାଖକୁ ମୁଁ ଛାଡ଼ିବିନି। କାହିଁକି ଛାଡ଼ିବନି? ଆରେ, ସାପ କଣ ତମ ସ୍ୱାମୀ ଖାଇଯାଉଛି ନା କଣ? କାଇଁ କେମିତି କହୁଛ ଲୋ? ଦେଖିବ, ଦେଖିବ, ସାପ କରିନା ବେକରେ ଗୁଡେ। ସାପକୁ ମୋର ଭାରି ଡର, ଭାରି ଭୟ। ସାପକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ। ଏଇ, ତମ ମୁଣ୍ଡ ଖରାପ କରିବା ଦରକାର? ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ଯିବି, ସାପକୁ ପେଡି ଭିତରେ ପୁରେଇକି ନେଇ ଆସିବି। ମୁଁ ଯେ ତମେ କହୁଛ, ମୁଁ କିଛି ବି ବୁଝିପାରୁନି। ଦୂରରେ ରହିଲେ କେମିତି ବୁଝିବ? ପାଖକୁ ଆସ। ଏ, ସତ କହିବି ନା ମିଛ? ସତ କୁହ। ସତ କହିବି ତ? ସତ କୁହ। ରାଗିବନି ତ? ନା, ରାଗିବିନି। ହଉ ଶୁଣ, କେବଳ ତମକୁ ଡରାଇବା ପାଇଁ ତମ ଘର ଭିତରେ ନେଇ ମୁଁ ସବୁ ଛାଡ଼ିଦେବି। ଏଇ, କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଘରେ ରହିବ, ଘର ଛାଡ଼ି ମୁଁ ଚାଲିଯିବି। ଏ, ଏ, ମୋ ମାଟା, କାହିଁକି ଏତେ ବଡ କଥା କହୁଛ କହିଲ? ହେଇ, ତମେ ଯଦି ଘର ଛାଡ଼ି ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ବୁଟ ସିଝେଇକି ଦବ? ହେଇ, କଣ? ତମେ ଏଇଠି ଥାଅ, ମୁଁ ଏଇ ଗଲି ଆଉ। ନାହିଁ କରିବି ନା, ଶୁଣ।